ଗୁଡ଼୍ ମର୍ଣ୍ଣିଂ। ଆଜି ଭିଡ଼ିଓଟା ଉପବାଦ୍ୟ ସାତ ନବମ ଶ୍ରେଣୀ ଜ୍ୟାମିତିର। ଗୁଡ଼୍ ମର୍ଣ୍ଣିଂ। ଉପବାଦ୍ୟ ସାତ ନାଇନ୍ଥ କ୍ଲାସ୍ ନବମ ଶ୍ରେଣୀର। ତ ଦୁଇଟି ସମାନ୍ତର ଶ୍ରେଣୀକୁ ଏକ ଛେଦକ ଛେଦ କଲେ ଛେଦକରେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଗୁଣ ଦ୍ୱୟ ପରିମାଣ ସମଷ୍ଟି 86। ଦେଖନ୍ତୁ ଏଇ ଦୁଇଟା ଯଦି ସମାନ୍ତର ଶ୍ରେଣୀ କାହାକୁ ଏକ ଛେଦକ ଛେଦ କଲା ତ ତିନି ଆଉ ପାଞ୍ଚ ଗୋଟେ ପାର୍ଶ୍ୱରେ ଅଛନ୍ତି ଆଉ ଚାରି ଆଉ ଛଅ ଏକ ପାର୍ଶ୍ୱରେ ଅଛନ୍ତି ଅନ୍ତଃସ୍ଥ ଗୁଣ। ୟା ଭିତରେ ଥିବା ଗୁଣଟା ଅନ୍ତଃସ୍ଥ ଗୁଣ, ତ ବାହାରେ କୁହନ୍ତି ବହିଷ୍ଠ ଗୁଣ। ତ ଏଠି ଆମେ ପ୍ରମାଣ କରିବା କ'ଣ, ତିନି ଗୁଣ ଆଉ ପାଞ୍ଚ ଗୁଣ ଆଉ ଚାରି ଗୁଣ ଛଅ ଗୁଣ ମିଶିକି ତିନି ପାଞ୍ଚ ମିଶିକି ପ୍ରାମାଣ୍ୟ କ'ଣ, ତିନି ନମ୍ବର ଗୁଣ ପ୍ଲସ୍ ପାଞ୍ଚ ନମ୍ବର ଗୁଣ ଇଜ୍ ଇକ୍ୱାଲ୍ ଟୁ 86। ଆମକୁ ଏତିକି ପ୍ରମାଣ କରିବ, ଆଉ ଚାରି ଗୁଣ ପ୍ଲସ୍ ଛଅ ଗୁଣ ଇଜ୍ ଇକ୍ୱାଲ୍ ଟୁ 86। ଏଇଟାକୁ ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଯେହେତୁ ଏଲ୍ ୱାନ୍ ଏଲ୍ ଟୁ ସମାନ୍ତର, ଦେଖନ୍ତୁ ଯେହେତୁ ଏଲ୍ ୱାନ୍ ସମାନ୍ତର ଏଲ୍ ଟୁ, ତ ଦୁଇ ଗୁଣ ଇଜ୍ ଇକ୍ୱାଲ୍ ଟୁ ଛଅ ଗୁଣ, କାହିଁକିନା ଅନୁରୂପ, ରେକର୍ଡ଼ ଲେଖିଦେବ ଅନୁରୂପ। ତାପରେ ଦେଖନ୍ତୁ ଏକ ପାଞ୍ଚ ଗୁଣ ବି ସମାନ ଅନୁରୂପ। ଦେଖନ୍ତୁ ଏଠି ତ ଦୁଇ ଆଉ ଛଅ ଗୁଣ ସମାନ, ଏକ ପାଞ୍ଚ ବି ସମାନ, ଚାରି ଆଠ ବି ସମାନ, ତିନି ସାତ ବି ସମାନ, କାହିଁକିନା ଅନୁରୂପ ଗୁଣ। ଆମେ ଯଦି ଦେଖନ୍ତୁ ଦୁଇ ଗୁଣ ଆଉ ଚାରି ଗୁଣ ଇଜ୍ ଇକ୍ୱାଲ୍ କେତେ ଲେଖିଦେବ, ଦୁଇ ଗୁଣ ପ୍ଲସ୍ ଚାରି ନମ୍ବର ଗୁଣ ଇଜ୍ ଇକ୍ୱାଲ୍ କେତେ ହେଲା 180°। 180° ହେଉଛି ନା, ତ କାହିଁକିନା ଏଇ ସରଳ ରେଖା ଉପରେ ଏଇ ଦୁଇଟା ଗୁଣ, ତ ଇଏ ମିଶିକି କେତେ ହେଲା 180। ତ ଏକ ସରଳ ରେଖା ଉପରେ ତ ଗୁଣଟା କେତେ ମିଶିକି 180 ହେବ। ତ ଦୁଇ ଗୁଣ ଚାରି ଗୁଣ ଯଦି 180 ହେଲା ଆଉ ଦୁଇ ଗୁଣ ଇକ୍ୱାଲ୍ ଟୁ ଛଅ ଗୁଣ, ଦାଟ୍ ଇମ୍ପ୍ଲାଇଜ୍ ଏ ଦୁଇ ଗୁଣ ଜାଗାର ଆମେ ଛଅ ଗୁଣ ଲେଖିପାରିବା, ଛଅ ଗୁଣ ପ୍ଲସ୍ ଚାରି ଗୁଣ ଇଜ୍ ଇକ୍ୱାଲ୍ ଟୁ 180°। କାରଣ ବ୍ୟାକେଟ୍ରେ ଲେଖିଥିବା ଦୁଇ ଗୁଣ ଇଜ୍ ଇକ୍ୱାଲ୍ ଟୁ ଛଅ ଗୁଣ ଅନୁରୂପ ଗୁଣ ଅନୁରୂପ, ତ ହେଇଗଲା ଛଅ ଆଉ ଚାରି 180। ଠିକ୍ ସେଭଳିଆ ଆମେ ବି ଏଠି କରିପାରିବା ଏକ ତିନି 180°, ଏକ ଗୁଣ ପ୍ଲସ୍ ତିନି ଗୁଣ ଇଜ୍ ଇକ୍ୱାଲ୍ ଟୁ 180°। ତ ଏଇ ଯେଉଁ ତିନି ଗୁଣ ଜାଗାର ଆମେ ନା ଏକ ଗୁଣ ଜାଗାର ପାଞ୍ଚ ଗୁଣ ବସେଇପାରିବା, କାହିଁକିନା ଏକ ନମ୍ବର ପାଞ୍ଚ ନମ୍ବର ସମାନ, ତ ଅନୁରୂପ ଗୁଣ। ଧନ୍ୟବାଦ। ୟା ପରେ ମୁଁ ଆଠ ନମ୍ବର ଉପବାଦ୍ୟ ଛାଡ଼ିଦେବି। ଟିକେ ଦତ୍ତ ଯାହା ଦିଆହେଇଛି ତାକୁ ଲେଖିଦେବେ, ଲେଖିଦେବେ ଯେ ସେ ଦେଇଛି କ'ଣ ଦୁଇଟି ସମାନ୍ତର ଶ୍ରେଣୀ ଏଲ୍ ୱାନ୍ ସମାନ୍ତର, ଦତ୍ତଟା କେମିତି ଲେଖିଦେବେ ଅତି ସହଜ, ଏଲ୍ ୱାନ୍ ସମାନ୍ତର ଏଲ୍ ଟୁ, ଏଠି ତ ବହି ଦେଖିକି ପଢ଼େଇଦେବେ, ଯଦି ବାଇ ଚାନ୍ସ ମନେ ରଖିବା କିଛି ଆବଶ୍ୟକ ନାହିଁ। ଏଲ୍ ୱାନ୍ ସମାନ୍ତର ଏଲ୍ ଟୁ, ତାପରେ ଲେଖିଦେବେ କ'ଣ, ତ ଏକ ଛେଦକ ଛେଦ କଲେ ଏଲ୍ ୱାନ୍ ଓ ଏଲ୍ ଟୁକୁ ଏଲ୍ ଥ୍ରୀ ଏଲ୍ ଥ୍ରୀ ଓ ପି ବିନ୍ଦୁରେ ଛେଦ କରୁଛି, ମାନେ ଏଇଠି ଯାହା ଅଛି ସେଇଟା ଲେଖିବା, ଆଉ କିଛି ଆଉ ଇଆଡ଼େ ସିଆଡ଼େ କିଛି ଲେଖିବାନି, ଛେଦ କରୁଛି। ତ ଅନ୍ତଃସ୍ଥ କୋଣ ଦୁଇଟା ଖାଲି ଲେଖିଦେବେ, ଅନ୍ତଃସ୍ଥ କୋଣ ତିନି ନମ୍ବର କୋଣ, ପାଞ୍ଚ ନମ୍ବର କୋଣ, ପାଞ୍ଚ ନମ୍ବର କୋଣ, ଏତିକି ଖାଲି ଲେଖିଦେବେ, ମନ ଇଚ୍ଛା ଲେଖନ୍ତୁ, ମାନେ ସେ ବହିର ଯାହା ଦେଇଛି ସେଇଟା ଲେଖିବା ବାଧ୍ୟ ନୁହଁ। ଏଲ୍ ୱାନ୍ ଏଲ୍ ଟୁ ସମାନ୍ତର, ଏଲ୍ ୱାନ୍ ଏଲ୍ ଟୁକୁ ଏଲ୍ ଥ୍ରୀ ଓ ପି ବିନ୍ଦୁରେ ଛେଦ କଲା, ତିନି ନମ୍ବର କୋଣ ପାଞ୍ଚ ନମ୍ବର କୋଣ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଓ ଚାରି ନମ୍ବର ଛଅ ନମ୍ବର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ। ପ୍ରାମାଣ୍ୟ କ'ଣ, ଯେ ତିନି ପ୍ଲସ୍ ପାଞ୍ଚ ଇଜ୍ ଇକ୍ୱାଲ୍ ଟୁ 86, ଚାରି ପ୍ଲସ୍ ଛଅ ଇଜ୍ ଇକ୍ୱାଲ୍ ଟୁ 86। ପ୍ରମାଣ ତାପରେ କରିଦେବେ କ'ଣ, ତ ଦୁଇ ଚାରି 180°, ଦୁଇ ନମ୍ବର କୋଣ ଛଅ ନମ୍ବର କୋଣ ସମାନ, କାହିଁକିନା ସେଟା ଅନୁରୂପ, ତେଣୁ ଦୁଇ ଏଇ ଯେଉଁ ଦୁଇ ନମ୍ବର କୋଣ ଜାଗାରେ ଆମେ ଛଅ ନମ୍ବର କୋଣ ବସେଇଦେଲେ ହେବ। ଧନ୍ୟବାଦ। ୟାପରେ ଆଠ ନମ୍ବର ଉପାଦ୍ୟ ମୁଁ ଛାଡ଼ିଦେବି।